ଗଣିଆରେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଧୁମଧାମର ସହିତ ପାଳିତ। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ଏକ ତାରିଖରୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ରୂପେ ଭାରତବର୍ଷର ଚାରିଆଡ଼େ ପାଳିତ ହେଉଛି। ଏହି ଅବସରରେ ଆଜି ଗଣିଆ ବ୍ଲକରେ 8 ଗୋଟି ପଞ୍ଚାୟତରେ 200ରୁ ଅଧିକ ଡ୍ରାଇଭର ଆଡ଼କଟା ବଜାରରୁ ଏକ ବିଶାଳ ବାଇକ୍ ରାଲିରେ ବାହାରି ଗଣିଆ ବଜାର ପରିକ୍ରମା କରି ଦଶିପୁର ତୋଟାରେ ପହଞ୍ଚିଥିଲେ। ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଗଣିଆ ବ୍ଲକ ଡ୍ରାଇଭର ସଂଘର ସଭାପତି ଚନ୍ଦ୍ରମଣି ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂଘର ଉପଦେଷ୍ଟା ଅବକାଶ କାଠୁଆ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ନୟାଗଡ଼ ଜିଲ୍ଲା ସଭାପତି ଦୟାନିଧି ବେହେରା, ଉପସଭାପତି ସୂର୍ଯ୍ୟମଣି ମାଝି, ସମ୍ପାଦକ ସନ୍ତୋଷ ଦୋରା, ସହସମ୍ପାଦକ ଛବିନ୍ଦ୍ର ପ୍ରଧାନ, ଗଣିଆ ସଂଘର ଉପସଭାପତି ବିଭୂତି ସାମଲ, ସମ୍ପାଦକ ରୁଦ୍ରାକ୍ଷ ଦଳେଇ, ସହସମ୍ପାଦକ ମାତେନ୍ଦ୍ର କୁମାର ସାହୁ, କୋଷାଧ୍ୟକ୍ଷ ପରମାନନ୍ଦ ନାୟକ ମଞ୍ଚାସୀନ ଥିଲେ। ଡ୍ରାଇଭରମାନେ ସମସ୍ତେ ଏକଜୁଟ ହେବା ସହିତ ମଦ୍ୟପାନ ନକରି ଗାଡ଼ି ଚଳାଇବା ଓ କାର୍ଯ୍ୟ ସମୟରେ କୌଣସି ଡ୍ରାଇଭର ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ତାଙ୍କ ପାଇଁ ବୀମା ଘୋଷଣା କରି ବିଭିନ୍ନ ଦାବି ସହିତ ଡ୍ରାଇଭର ଏକତା ବଜାୟ ରଖିବାକୁ ସମସ୍ତ ଡ୍ରାଇଭରମାନେ ଶପଥ ନେଇଥିଲେ। ଜଗନ୍ନାଥ, ମୋର ପରିଚୟ ଓଡ଼ିଶା ଡ୍ରାଇଭର ମହାସଂଘ ନୟାଗଡ଼ ଜିଲ୍ଲା ସଭାପତି ଦାୟିତ୍ୱରେ ଦୟାନିଧି ବେହେରା। ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ? ଆଜିର ସେପ୍ଟେମ୍ବର 1 ଡ୍ରାଇଭର ଦିବସ ଗଣିଆ ବ୍ଲକରେ ଗୋଟେ ବଡ଼ ଧରଣର ମିଟିଂ ସହିତ ଜନସଚେତନା କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ କିଛି ସମାଜସେବା କାର୍ଯ୍ୟ ମଧ୍ୟ କରୁଛୁ, କିଛି ପ୍ରଶାସନ ଅଧିକାରୀଙ୍କୁ ମଧ୍ୟ ସମ୍ମାନିତ କରୁଛୁ। ଏଇଥିପାଇଁ ସମ୍ମାନିତ କରୁଛୁ ଯେ ସେପ୍ଟେମ୍ବର 1 ତାରିଖଟିକୁ ସରକାର ଆମକୁ ଡ୍ରାଇଭର ଦିବସ ରୂପେ ପାଳନ କରନ୍ତୁ। ସମସ୍ତଙ୍କର ଡେ ଅଛି, ସମସ୍ତଙ୍କର ଦିନ ଅଛି, ସମସ୍ତଙ୍କର ଫ୍ୟାସିଲିଟି ଅଛି, କିନ୍ତୁ ଡ୍ରାଇଭର ଭାଇମାନଙ୍କର ନାହିଁ। ସେଥିପାଇଁ ଏଇ ମାଧ୍ୟମରେ ଆମେ ସରକାରଙ୍କୁ ଅବଗତ କରିବାକୁ ଚାହୁଁଛୁ ଯେ ଆମକୁ ସେପ୍ଟେମ୍ବର 1 ଡ୍ରାଇଭର ଦିବସ ରୂପେ ପାଳନ କରିବା ପାଇଁ ସରକାର ତରଫରୁ ଡିକ୍ଲେୟାର ଦିଆଯାଉ। ତା ସଙ୍ଗେ ସଙ୍ଗେ ସରକାର ଆମର ଯେତୋଟି ଦାବି ଅଛି ସେ ଦାବି ଦେଖି ପୂରଣ କରନ୍ତୁ, କାରଣ ସରକାରଙ୍କ ଉପରେ ଆମର ଆଶା ଭରସା ଅଛି। ସରକାର ପୂର୍ବତନ ସରକାରଙ୍କୁ ତ ଆମେ ବହୁତ କିଛି ଟ୍ରେଲର ଦେଖାଇଛୁ, ଫିଲ୍ମ ଦେଖାଇଛୁ, ଝଲକ ମଧ୍ୟ ଦେଖାଇଛୁ, ଆଉ ସରକାର ମଧ୍ୟ ବୁଝି ସାରିଥିଲେ ଡ୍ରାଇଭର ସମାଜ କ'ଣ। ଆମର ଏକତାର ବଳ ମଧ୍ୟ ଦେଖାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମେ ସବୁ ଭାଇମାନେ ଆଜି ମଧ୍ୟ ସଂଘବଦ୍ଧ ଅଛୁ, ଯଦି ଏ ସରକାର ଆମ କଥା କିଛି ନ ଶୁଣନ୍ତି। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ଉପଦେଷ୍ଟା ଦାୟିତ୍ୱରେ ଅଛି ଅବକାଶ କାଠୁଆ। ଆଜି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଗଣିଆ ବ୍ଲକରେ, ଆଜି ରାଷ୍ଟ୍ରୀୟ ଡ୍ରାଇଭର ଦିବସ, ଏଥିପାଇଁ ଗଣିଆ ବ୍ଲକ ତରଫରୁ ଆଜି ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ଗୋଟେ ସଭାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଉ କ'ଣ କ'ଣ କାର୍ଯ୍ୟକ୍ରମ ହେଲା ଏବଂ ଆଗକୁ ଆଗାମୀ ଦିନର କାର୍ଯ୍ୟପନ୍ଥା କ'ଣ ରହିବ? ନିଶ୍ଚିତ ଭାବରେ ତ ଆଜି ଯେହେତୁ 78 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ଆଜି ଆମେ ଡ୍ରାଇଭର ଭାଇମାନେ ସ୍ୱତନ୍ତ୍ର ଗୋଟିଏ ଡ୍ରାଇଭର ଦିବସ ରୂପେ ପାଳନ କରୁଛୁ, ଯେଉଁଟାକି ରାଷ୍ଟ୍ରୀୟ ଡ୍ରାଇଭର ଦିବସ ରୂପେ ଆମେ ପାଳନ କରୁଛୁ। ଆଜି ଗଣିଆ ବ୍ଲକରେ ଏବଂ ଆମର ନୟାଗଡ଼ର 8ଟି ବ୍ଲକ ବାଣୀଗୋଛା ରହିଛି, ତ ସେସବୁର କାର୍ଯ୍ୟ ସମାପ୍ତ କରି ଲାଷ୍ଟ ଆସିଲେ ଆମେ ଗଣିଆ ବ୍ଲକ ଯେଉଁଟାକି ବଡ଼ ଧରଣର ମିଟିଂ ଥିଲା ଏବଂ ରାଲି ଥିଲା, ଆଡ଼କଟାଠାରୁ ଆରମ୍ଭ କରି ଯଶୀପୁର ହାଟ ପଡ଼ିଆ ପର୍ଯ୍ୟନ୍ତ ଆମର ଏଇ ରାଲି ଥିଲା। ତାପରେ ଭାଇମାନେ ଗୋଟେ ମିଟିଂର ଆୟୋଜନ ବି କରିଛନ୍ତି, ଯାହାଦ୍ୱାରା କି ଆମେ ସମସ୍ତ ଭାଇମାନଙ୍କୁ ସଚେତନ କରାଉଛେ ଆମେ କେମିତି ନିଜେ ସୁରକ୍ଷିତ ରହିବା ଏବଂ ମଦମୁକ୍ତ କରିବା ପାଇଁ ମଧ୍ୟ ଆମର ପ୍ରୟାସ ରହିଛି। ନିଶାସକ୍ତ କରି ଗାଡ଼ି ଚଲାଇବା ନାହିଁ, ଏ ମହାସଂଘର ପ୍ରଥମ ପ୍ରୟାସ, ଏବଂ ସମସ୍ତ ଭାଇମାନେ ଏକଜୁଟ ରହିବା, ଆଉ କିଛି ମାନେ ବ୍ଲଡ୍ ଡୋନେଟ୍ କାର୍ଯ୍ୟ ରହିଛି ଏବଂ ଆମର ବୃକ୍ଷରୋପଣ କାର୍ଯ୍ୟ ବି ରହିଛି ଏବଂ କିଛି ସଫାସୁତୁରା କାର୍ଯ୍ୟ ମଧ୍ୟ ରହିଛି। ଏଭଳି କିଛି ଆମେ ଭଲ କାର୍ଯ୍ୟ କରିବା ପାଇଁକା ଆଜି ସମସ୍ତ ଭାଇମାନେ ଏକଜୁଟ ହୋଇଛୁ ଏବଂ ଏକତାର ବଳ ଆମେ ଦେଖାଇବୁ ସରକାରଙ୍କୁ। ଯେଉଁ ଆମର ଦାବି ଦିଆହୋଇଛି ସେ ଦାବି ଯଦି ପୂରଣ ନ କରନ୍ତି ଫେରେ ଏଇ ଆପଣ ମିଡ଼ିଆ ମାଧ୍ୟମରେ, ଏଇ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଜଣାଇବାକୁ ଚାହୁଁଛୁ ଯେ ଆମର ଯେଉଁ ଦାବି ତକ ରହିଛି ତାକୁ ପୂରଣ କରନ୍ତୁ ଏବଂ ଏଇ ସେପ୍ଟେମ୍ବର 1 ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଉପରେ ତାକୁ ଘୋଷଣା କରନ୍ତୁ ବୋଲି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ। ଯଦିଓ ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRT ବଡ଼ିଆ।